ସାଳନ୍ଦୀ ନଦୀ ଉପରେ ଲୋକାର୍ପିତ ହୋଇଯାଇଛି ପିଉସାପୁତୁରା ପୋଲ। ଏହି ପୋଲକୁ ନିଜ ପେନସନ ଟଙ୍କାରୁ ଖର୍ଚ୍ଚ କରି ନିର୍ମାଣ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁରର ଗୋପବନ୍ଧୁ ନାଁରେ ପରିଚିତ ଗଙ୍ଗାଧର ରାଉତ। ଗଙ୍ଗାଧରଙ୍କ ମୁହଁରେ ଏବେ ପ୍ରସନ୍ନତାର ଆଭା। ଖୁସି କହିଲେ କାହିଁରେ କେତେ। ସେ ଜଣେ ସାଧାରଣ ପ୍ରାଣୀଧନ ନିରୀକ୍ଷକ ଭାବେ ଅବସର ନେଇଥିଲେ ହେଁ ସେ ଯାହା କରିଛନ୍ତି ତାହା ତାଙ୍କର ଏକ କାଳଜୟୀ ପଦକ୍ଷେପ। ପରିବାର ପାଇଁ ଦରକାର ଥିଲା ଖଣ୍ଡିଏ କାର ଓ ଗାଁ ଲୋକଙ୍କ ପାଇଁ ଲୋଡ଼ା ଥିଲା ଗାଁ ମୁଣ୍ଡ ସାଳନ୍ଦୀ ନଦୀ ଉପରେ ଗୋଟିଏ ପୋଲ। ଗଙ୍ଗାଧର ଏଭଳି ଏକ ନିଷ୍ପତ୍ତି ନେଲେ ଯାହା କେବଳ ତାଙ୍କର କାର ନୁହେଁ ବରଂ ପ୍ରତ୍ୟେକଙ୍କ କାର ଏବେ ସ୍ୱଚ୍ଛନ୍ଦରେ ଗଡ଼ିପାରିବ। ବହୁତ ଦିନ ହେଲା ଲୋକ କାଠ ପୋଲ କରିକି ଆମେ ନଦୀ ଆରପଟକୁ ଯାଉଥିଲୁ, ଲୋକ ଏପଟେ ଯିବା ଆସିବା କରୁଥିଲେ, କିନ୍ତୁ ଏଇ ଯେଉଁ ଆମ ଗାଁର ଜଣେ ବଦାନ ବ୍ୟକ୍ତି ସିଏ 18-20 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କ ନିଜ ଚାକିରି ପଇସାରୁ ସେ ରିଟାୟାର୍ଡ଼ ପରେ ସେଇ ପଇସା ଖର୍ଚ୍ଚ କରି ପୋଲଟିଏ କଲେ, କିନ୍ତୁ ସରକାର ଏଥିପାଇଁ ଟିକେ କର୍ଣ୍ଣ ଧ୍ୟାନ ଦେଲେ ନାହିଁ। ଏହି ପୋଲ ଫଳରେ ଆମର କାନପୁର ମର୍ଚ୍ଚିପଦା ନିଉଣାଣୀ ଏପାଖ ନଦୀ ଏପାଖର ଲୋକ ପ୍ଲସ୍ ଏପାଖର ପାଟକଣା ଏସବୁ ସବୁ ଲୋକଙ୍କର ପ୍ରାୟ 4-5 ଖଣ୍ଡ ଗାଁର ଲୋକଙ୍କର ଏଠି ଯିବା ଆସିବାର ସୁବିଧା ହେଉଛି। 270 ଫୁଟ ଲମ୍ବା ଓ 10 ଫୁଟ ଓସାରରେ ନିର୍ମିତ ହୋଇଛି ପୋଲ। ନିର୍ମାଣ ପୂର୍ବରୁ ସାଳନ୍ଦୀ ନଦୀ ଉପରେ ନିର୍ମିତ ଅନ୍ୟ ପୋଲଗୁଡ଼ିକର ଅନୁଧ୍ୟାନ କରି ସେଭଳି କୌଶଳରେ ନିର୍ମାଣ କରାଇଛନ୍ତି ଗଙ୍ଗାଧର। ଏଥିରେ ତାଙ୍କର 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ପୋଲ ଏବେ କାନପୁର ମରାଚାଇପଦା ନିଉଜାନି ଦନେପୁର ପଢିହାରିପଲ୍ଲୀ ଓ ଧନୁର୍ଜୟପୁର ଲୋକଙ୍କ ବହୁଦିନର ସମସ୍ୟାକୁ ଦୂର କରିପାରିଛି। ଗଙ୍ଗାଧର କହିଛନ୍ତି ବାପା ପରବାସୀ ରାଉତ ଓ ଭାଇ ପ୍ରାଣବନ୍ଧୁ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପୋଲର ନାଁ ଦିଆଯାଇଛି ପିଉସାପୁତୁରା ପୋଲ। ଏବେ ଏଥିରେ ଲୋକଙ୍କ ଯାତାୟାତ ଆରମ୍ଭ ହୋଇଛି। ଏପଟେ ଗାଁ ଆଉ ସେପଟେ ଚାଷ ଜମି ଆଉ ଆମ୍ବ ତୋଟା ଥିବାବେଳେ ମଝିରେ ଥିଲା ନଦୀ। ନଦୀ ଉପରେ ପୋଲ ନଥିବାରୁ ଲୋକେ ହଇରାଣ ହେଉଥିବାର ଦେଖି ଏଭଳି ଏକ କାମ ପାଇଁ ପେନସନ ଟଙ୍କାକୁ ବିନିଯୋଗ କରି ମୁଁ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ଗଙ୍ଗାଧର ଓ ତାଙ୍କ ପତ୍ନୀ ସୁଶୀଳା। ଲୋକ ତ ଜନ୍ମ ହେଉଛନ୍ତି ମରିଯାଉଛନ୍ତି, କିଏ କିଏ କାହାର କିଏ ଦେଉଳ ତୋଳିକି ନାଁ ପାଉଛି, କିଏ ତ ବାଟ ରଖିକି ନାଁ ପାଉଛି। ମୁଁ ଗୋଟେ ଭାବିଲି ଯଦି ଆମ ଗାଁର ଏତେ ସମସ୍ୟା ହେଉଛି, ଯଦି ଗୋଟେ ପୋଲ ସ୍ଥାୟୀ ପୋଲ କରିଦିଆଯାଏ ତାହେଲେ ଆମ ଗାଁ ଲୋକ ଉପକୃତ ହେବେ। ସିଏ ତାଙ୍କ ଜୀବନକାଳ ଭିତରେ ରୋଜଗାର କରିଥିଲେ, ଆଉ ଯାହା ପିଲାମାନଙ୍କ ପାଇଁ ରଖିଲେ, ଆଉ କିଛି ଜନସାଧାରଣ ପାଇଁ ଉନ୍ନତି କଲେ ଆଉ। ଗଙ୍ଗାଧରଙ୍କ ବଦାନତା ସ୍ଥାନୀୟ ଅଞ୍ଚଳରେ ନୂଆ ଏକ ଇତିହାସ ସୃଷ୍ଟି କରିଛି। ଗାଁ ଲୋକଙ୍କ ବର୍ଷ ବର୍ଷର ସମସ୍ୟାର ସମାଧାନ ସହିତ ଅନ୍ୟମାନଙ୍କ ପାଇଁ ଯୋଗାଇଛି ପ୍ରେରଣା। ସାଳନ୍ଦୀ ନଦୀ ଉପରେ ନିର୍ଭର କରନ୍ତି ପାଖାପାଖି 10ଟି ଗାଁର ଲୋକମାନେ। ଯିବା ଆସିବାର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ବିଭିନ୍ନ ସମୟରେ କାଠ ପୋଲ ତିଆରି କରନ୍ତି ଯାହାକି ବର୍ଷାଦିନେ ଭାସିଯାଏ। କିନ୍ତୁ ଯେଉଁ କାନପୁର ଗାଁର ଯେ ରହିଛନ୍ତି ଗଙ୍ଗାଧର ରାଉତ, ଜଣେ ବଦାନ ବ୍ୟକ୍ତି ଯିଏକି ନିଜ ରିଟାୟାରମେଣ୍ଟ ପଇସାରେ ପାଖାପାଖି 18-20 ଲକ୍ଷ ଟଙ୍କା ବ୍ୟୟ କରି ନିଜେ ଗୋଟିଏ ପୋଲ ତିଆରି କରିଛନ୍ତି, ଯାହା ଉପରେ ଗ୍ରାମବାସୀମାନେ ଅତି ସହଜରେ ଯିବା ଆସିବା କରୁଛନ୍ତି ଏବଂ ଆରପଟରକୁ ଜିନିଷପତ୍ର ନେବା ଆଣିବାର ସୁବିଧା ହେଉଛି। ଗଙ୍ଗାଧର ରାଉତଙ୍କର ଏହିଭଳି ମହାନତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆନନ୍ଦପୁର ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।